ସମୟ ବଢ଼ୁଛି, ଗ୍ୟାଙ୍ଗଷ୍ଟର ଯୁଦ୍ଧ ପାଇଁ ବିବାଦ ସେତିକି ବଢ଼ୁଛି। କାରଣ ଧୀରେ ଧୀରେ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ଲାଗୁଛି ଅନେକ କିଛି ରୋଚକମୟ ତଥ୍ୟ, ଯାହାକୁ ନେଇ ଆଜି ଏକ 6 ଟିମ୍ ପୁରା ସିଧାସଳଖ ଆସି ପହଞ୍ଚିଥିଲା କେନ୍ଦ୍ରାପଡ଼ାରେ। ଆରମ୍ଭ କରିଦେଇଥିଲା ଚିତୋ ସାମ୍ରାଜ୍ୟର ଫୁଲତାନ। ପ୍ରଥମେ କେରାବିଶ ତହସିଲ କାର୍ଯ୍ୟାଳୟ, ପରେ କେନ୍ଦ୍ରାପଡ଼ା ପରିବହନ କାର୍ଯ୍ୟାଳୟ ଏବଂ ଗର୍ଦ୍ଧପୁର ତହସିଲ କାର୍ଯ୍ୟାଳୟ, ମ୍ୟୁନିସିପାଲିଟି, ସବରେଷ୍ଟ ଅଫିସ, ଏମିତି ଅନେକ ଜାଗାରେ ଚଢ଼ାଉ କରିବା ସହିତ କାଗଜପତ୍ର ଯାଞ୍ଚ କରିଛି ଏବଂ ତା ନାଁରେ କେତେ ଗାଡ଼ି ରହିଛି ଏବଂ ଏହି ଗାଡ଼ିର କାଗଜପତ୍ରରେ କାହା ନାଁରେ ରହିଛି ଏସବୁର ଖୋଲତାଡ଼ କରି 26 ଗାଡ଼ିର କାଗଜପତ୍ର ଯାଞ୍ଚ କରି ରିପୋର୍ଟ ଦେବା ପାଇଁ କେନ୍ଦ୍ରାପଡ଼ା ପରିବହନ ବିଭାଗର ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଏସ୍ଟିଏଫ୍ ଟିମ୍ର କର୍ମକର୍ତ୍ତା। ଆଜି କ୍ରାଇମବ୍ରାଞ୍ଚର ଏକ ଟିମ୍ ଆସିଥିଲା, କେତେ ଜଣିଆ ଟିମ୍ ଆସିଥିଲେ ଏବଂ କାହିଁକି ଆସିଥିଲେ ସାର୍? ମୋ ପାଖକୁ ତ ଗୋଟେ ରିକ୍ୱେଷ୍ଟ ସେମାନେ ଦେଇଥିଲେ ଆଣିକରି, ଯେ କିଛି ଗାଡ଼ିର ଲିଷ୍ଟ ଦେଇଥିଲେ, ତାର ଡିଟେଲ୍ସ ଦେବା ପାଇଁ ମୋ ପାଖକୁ ଆସିଥିଲେ, ମୁଁ ଦେଇକି ଯାଇଛନ୍ତି। କାହାର ସେ ଗାଡ଼ିର ଲିଷ୍ଟ ଥିଲା ଏବଂ କ'ଣ କରାଗଲା କିଛି ଜାଣି ହେବନି, କିନ୍ତୁ ଗାଡ଼ି ନମ୍ବର ଡିଟେଲ୍ସ ବାହାରିଲା ପରେ ଜଣାପଡ଼ିବ। କେଉଁ ପ୍ରସଙ୍ଗରେ ଥିଲା ଏଇ ଯେଉଁ ମାନେ ସେ ଖାଲି ଦେଇଛନ୍ତି ଯେ ଆମର ଯେଉଁ ଡିଟେଲ୍ସ ଗାଡ଼ିର ଆସି ଆଉ ତାର ଆଇଡେଣ୍ଟିଫିକେସନ ଆଉ ବାକି ସେଲ୍ ସାର୍ଟିଫିକେଟ୍, ଏଇ ଡିଟେଲ୍ସ ଗୁଡ଼ା ଦେବା ପାଇଁ ସେ ଦେଇଛନ୍ତି। ଯେହେତୁ ସେଗୁଡ଼ାକ ମୁଁ ବର୍ତ୍ତମାନ ଏପର୍ଯ୍ୟନ୍ତ ଖୋଜା ଚାଲିଛି, କରା ବାହାରି ନାହିଁ, ତେଣୁ କାହା କାହା ନାଁରେ ସେଟା ମୁଁ ଜଣାପଡ଼ୁନି ବର୍ତ୍ତମାନ। ଏଇଟା କାହା ପ୍ରସଙ୍ଗରେ ଚାଲିଥିଲା ଯେ ଯେଉଁ ଗାଡ଼ିଗୁଡ଼ିକ ପାଇଁ ଯାଞ୍ଚ ଚାଲିଥିଲା ଶୁଣିବାକୁ ମିଳୁଛି, ଟିଟୋର ଗାଡ଼ି କେତୋଟି ଥିଲା ଏବଂ କ'ଣ ଏଇ ଯାଞ୍ଚ ପାଇଁ ଆସିଥିଲେ ନା ଅନ୍ୟ କିଛି ଥିଲା? ସେମିତି ପର୍ଟିକୁଲାର ନାଁ ତ ମୁଁ କହିପାରିବିନି, ହେଇପାରେ, କିନ୍ତୁ ସେମିତି ସ୍ପେସିଫିକ୍ ନାଁ କିଛି ତା ଦେହରେ ମେନ୍ସନ୍ ହେଇନି, କିନ୍ତୁ ଗାଡ଼ିର ଡିଟେଲ୍ସ ବାହାରିଗଲା ପରେ ଜଣାପଡ଼ିବ କାହା ନାଁରେ ଅଛି। କେତୋଟି ଗାଡ଼ିର ଦେଇଥିଲେ? 26 ଗାଡ଼ିର ଦେଇଛନ୍ତି ମୋତେ। 26 ଗାଡ଼ିର ଯାଞ୍ଚ ଦେଇଛନ୍ତି, ବର୍ତ୍ତମାନ ସହିତ କିଛି ଜଣାପଡ଼ିଲାଣି କି ଯେ ବର୍ତ୍ତମାନ ଆକ୍ଚୁଆଲି କ'ଣ ଆମର ସେ ଯେଉଁ ଗାଡ଼ିର କାଗଜ ଗୁଡ଼ାକ, ଯେହେତୁ ସେଗୁଡ଼ା ସବୁ ବର୍ଷେ 2 ତଳର ଗାଡ଼ି, ମୁଁ ତାର ସବୁ ରେଜିଷ୍ଟ୍ରେସନ ପରେ ତାର କାଗଜ ଗୁଡ଼ା ବନ୍ଧା ହେଇକି ସବୁ ଉପରେ ଷ୍ଟୋର୍ ରୁମ୍ରେ ଅଛି, ମୁଁ ସେଗୁଡ଼ା ଖୋଜିକି ବଣ୍ଡଲ୍ ଖୋଜି କଢ଼ିବାକୁ ଟାଇମ୍ ଲାଗୁଛି, କଲା ପରେ କାଲି ଆଡ଼ିକି ଆମର କ୍ଲିୟର ହେଇଯିବ କେତେଟା ଆଉ କାହାର କାହାର ସେଗୁଡ଼ା ସବୁ। ପର୍ଟିକୁଲାରଲି କ୍ରାଇମବ୍ରାଞ୍ଚ ଆରଟିଓ ଅଫିସକୁ ଆସିକରି ଏ ଯେଉଁ ଗାଡ଼ିର ଯାଞ୍ଚ କରିବା, ଅନ୍ୟପଟେ ଏହି ଚିଠିକୁ 15 ରିମାଣ୍ଡରେ ନେବା ପାଇଁ ଏସ୍ଟିଏଫ୍ ଟିମ୍ ଆବେଦନ କରିଥିଲା ରାଜନଗରର ଜେଏମ୍ସି କୋର୍ଟରେ। ତ ଏହି 15 ରିମାଣ୍ଡ ଆବେଦନକୁ ଫେରସ୍ତ କରି ମାତ୍ର 4 ପାଇଁ ରିମାଣ୍ଡ ପ୍ରଦାନ କରିଥିଲେ ଜେଏମ୍ସି କୋର୍ଟ। ଏବେ ଏହି 4 ଟିଟୋ ରହିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ। କାରଣ ହୁଏତ ଆଶା କରାଯାଉଛି ଯେଉଁ ଡାଇରୀ ଲାଗିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ, ସେମିତି କିଛି ରୋଚକମୟ ତଥ୍ୟ ଲାଗିଛି ଯେ ଆଗକୁ ଖୁଲାସା ହେବାକୁ ଯାଉଛି। ସେ ରୋଚକମୟ ତଥ୍ୟ କ'ଣ ବା ହୋଇପାରେ ତାହା ବି ସନ୍ଦେହ ଘେରରେ ଥିବାବେଳେ କିନ୍ତୁ ଏହି 4 ରହିବ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଅଣ୍ଡରରେ। ଅନ୍ୟପଟେ ଆଜି ଯେଉଁ ତହସିଲ କାର୍ଯ୍ୟାଳୟରେ ଚଢ଼ାଉ ଚାଲିଥିଲା, ସବୁକିଛି କାଗଜପତ୍ରର ଯାଞ୍ଚ କରାଯାଇଥିଲା। ଏଥର ମୁଖ୍ୟ ପ୍ରସଙ୍ଗ ଥିଲା ବାଲିଘାଟ ଏବଂ କେଉଁଭଳି ଭାବରେ ତାର ଜମି ଜାଲିଆତି ହୋଇଥିଲା ଏବଂ କେଉଁଠି କେଉଁଠି ତାର ସମ୍ପତ୍ତି ରହିଛି, ଏହାର ତଦାରଖ କରାଯାଇଥିଲା। ତେବେ ଏବେ ଦେଖିବାର ବାକି 4 ରିମାଣ୍ଡ ଭିତରେ ଚିଟୁ ଠାରୁ ଆଉ କ'ଣ ତଥ୍ୟ ଉପାଡ଼ୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ଟିମ୍। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଦଳ ପ୍ରତିଜ୍ଞା ନେଇଛି।